ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା ମୁଖ୍ୟ ଖବର। ଶିକ୍ଷା ଅନୁଷ୍ଠାନରେ ରାଜନୀତିକରଣକୁ ବିରୋଧ କରି ଆଜି ବିଜେପି ଯୁବମୋର୍ଚ୍ଚାର ବିକ୍ଷୋଭ। ବରଗଡ଼ ଚାଷୀ ମୃତ୍ୟୁ ଘଟଣାରେ କୃଷିମନ୍ତ୍ରୀ ଦେଇଥିବା ମନ୍ତବ୍ୟ ପ୍ରତିବାଦରେ ଆଜି ବିଜେପି କୃଷକ ମୋର୍ଚ୍ଚାର ଆନ୍ଦୋଳନ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ସଦର ବ୍ଲକ ଡିଏଲ୍ଡବ୍ଲ୍ୟୁଙ୍କ ଘରେ ଭିଜିଲାନ୍ସ ରେଡ୍ ଏବଂ କାଳବୈଶାଖୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଏଥର ସମ୍ପୂର୍ଣ୍ଣ ଖବର। ଶିକ୍ଷାନୁଷ୍ଠାନମାନଙ୍କରେ ରାଜନୀତିକରଣକୁ ବିରୋଧ କରି ଆଜି ବିଜେପି ଯୁବମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ କୁଳପତିଙ୍କର ପ୍ରଥମେ ଇସ୍ତଫା ଓ ପରେ କାର୍ଯ୍ୟରେ ଯୋଗଦେବା ଘଟଣାରେ କଟକ ସଦରର ଦୁଇ ବିଧାୟକଙ୍କ ସମ୍ପୃକ୍ତି ଥିବାର ପ୍ରତିବାଦରେ ଯୁବମୋର୍ଚ୍ଚା ବିକ୍ଷୋଭ କରିବ। ବିଶ୍ୱବିଦ୍ୟାଳୟଗୁଡ଼ିକ ରାଜନୀତିଠାରୁ ଦୂରରେ ରହିବା ଦାବିରେ ଯୁବମୋର୍ଚ୍ଚା ଆନ୍ଦୋଳନ କରିବା ନେଇ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ମଧ୍ୟ ବିକ୍ଷୋଭ କରାଯିବ। ଏଥିପାଇଁ ବିଶେଷ କରି ରେଭେନ୍ସା ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବରଗଡ଼ ଚାଷୀ ମୃତ୍ୟୁ ମାମଲାରେ କୃଷିମନ୍ତ୍ରୀ ଦେଇଥିବା ମନ୍ତବ୍ୟ ପ୍ରତିବାଦରେ ଆଜି ବିଜେପି କୃଷକ ମୋର୍ଚ୍ଚା ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଏହି ଆନ୍ଦୋଳନ ହେବାର ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ପୂର୍ବତନ ବାଚସ୍ପତି ସ୍ୱର୍ଗତ ରବି ରାୟଙ୍କ ପରଲୋକରେ ରାଜ୍ୟ ସାରା ଶୋକ ପାଳନ ହେଉଥିବାରୁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ବରଗଡ଼ର ଚାଷୀ ହାଡ଼ୁ ବଗର୍ତ୍ତିଙ୍କ ମୃତ୍ୟୁ ସମ୍ବନ୍ଧରେ ଭୁଲ ତଥ୍ୟ ଦେଇ କୃଷିମନ୍ତ୍ରୀ ଓଡ଼ିଶାର ଚାଷୀଙ୍କୁ ଅସମ୍ମାନ କରିଥିବା କୃଷକ ମୋର୍ଚ୍ଚା କହିଛି। ଏହା ସହିତ ମୋର୍ଚ୍ଚା କୃଷିମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛି। ଚାଷୀ ମୃତ୍ୟୁ ନେଇ କୃଷିମନ୍ତ୍ରୀ ପୁଣି ଥରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏଭଳି ନାଟକକୁ ସମାଲୋଚନା କରିଛି କୃଷକ ମୋର୍ଚ୍ଚା। ଆଜି ସାରା ବିଶ୍ୱରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହେଉଛି। ନାରୀ ମୁକ୍ତି ଓ ନାର୍ଯ୍ୟ ଦାବୀ ପାଇଁ ମହିଳା ବିଶ୍ୱସ୍ତରରେ ଆଦୃତ ହୋଇଥିବା ବେଳେ ଆଜିର ଏହି ଦିନଟିକୁ ସ୍ମରଣୀୟ କରିବାକୁ ସାରା ବିଶ୍ୱରେ ମହିଳା ଦିବସ ପାଳନ କରାଯାଉଛି। 1975 ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଉଛି। ଚଳିତ ବର୍ଷର ମହିଳା ଦିବସରେ ବିଷୟବସ୍ତୁ ରହିଛି ବି ବୋଲ୍ଡ ଫର୍ ଚେଞ୍ଜ। ଏହି ଅବସରରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ମାନସ ସାହୁ ବାଲୁକା କଳା ମାଧ୍ୟମରେ ସମସ୍ତ ମହିଳାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦୁଝର ସଦର ବ୍ଲକ ଡିଏଲ୍ଡବ୍ଲ୍ୟୁ ବ୍ରହ୍ମାନନ୍ଦ ବାରିଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ବ୍ରହ୍ମାନନ୍ଦଙ୍କ ନରଣପୁରସ୍ଥିତ ଭଡ଼ାଘରେ ଓ ଟଙ୍କଡିହସ୍ଥିତ ପୈତୃକ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଆୟୁର୍ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ଚଢ଼ଉ କରିଥିବା ସୂଚନା ମିଳିଛି। ଆଜି ସକାଳୁ ଭିଜିଲାନ୍ସ ଏକକାଳୀନ 2 ସ୍ଥାନରେ ଚଢ଼ଉ କରିଛି। ଅନୁଗୁଳ ପାଲହଡ଼ା ଖମାର ରେଞ୍ଜରର ଭଦ୍ରମୁଣ୍ଡା ଜମିମାଳ ନିକଟରେ ଏକ ମାଈ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ହାତୀର ମୃତଦେହ ନିକଟରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା, ତେଣୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ପଠାଇ ଦେଇଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶ ଓ ମଣିପୁର ବିଧାନସଭା ପାଇଁ ଆଜି ଅନ୍ତିମ ପର୍ଯ୍ୟାୟ ମତଦାନ ଚାଲିଛି। ଉତ୍ତରପ୍ରଦେଶର 40 ଓ ମଣିପୁରର 22 ଆସନ ପାଇଁ ମତଦାନ ହେଉଛି। ଉତ୍ତରପ୍ରଦେଶର 7 ଜିଲ୍ଲାର 40 ଆସନ ପାଇଁ 14,458 ମତଦାନ କେନ୍ଦ୍ର ଖୋଲାଯାଇଥିବା ବେଳେ 1,41,00,000 ଭୋଟର ମତଦାନ କରିବେ। ସେହିପରି ମଣିପୁରରେ 98 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସୂଚନା ମିଳିଛି। ନିର୍ବାଚନ ପାଇଁ ନକ୍ସଲ ପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତା 11 ତାରିଖରେ ଏହି 2 ରାଜ୍ୟ ସହ ପଞ୍ଜାବ, ଗୋଆ ଓ ଉତ୍ତରାଖଣ୍ଡ ବିଧାନସଭାର ନିର୍ବାଚନ ଫଳାଫଳ ମଧ୍ୟ ଘୋଷଣା କରାଯିବ। କାଳବୈଶାଖୀ ପ୍ରଭାବରେ 2 ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ସକାଳୁ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ଦେଖାଯାଇଛି। ଆଉ 2-3 ଦିନ ପର୍ଯ୍ୟନ୍ତ ଏହିଭଳି ବର୍ଷା ଲାଗି ରହିବା ସହ 15 ତାରିଖ ପରେ ଗରମ ବଢ଼ିବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ସୂତ୍ରରୁ ସୂଚନା ମିଳିଛି। ଦିନସାରା ପାଗ ମେଘୁଆ ରହିବା ସହ ପବନ ବହୁଥିବା ବେଳେ ଅପରାହ୍ନରେ ବର୍ଷା ହେଉଥିବାରୁ କିଛିଦିନ ହେବ ଗରମର ପ୍ରକୋପ ମଧ୍ୟ କମିଛି। ହିମାଳୟ ପାଦଦେଶ ଏବଂ ସିକିମ୍ରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଟ୍ରାପ୍ ଲାଇନ୍ ଲମ୍ବିଛି। ଏହାର ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟବାଷ୍ପ ପରିମାଣ ବୃଦ୍ଧି ପାଇଥିବାରୁ ବର୍ଷା ହେଉଥିବା ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ମୁଖ୍ୟ ଖବର। ଶିକ୍ଷା ଅନୁଷ୍ଠାନରେ ରାଜନୀତିକରଣକୁ ବିରୋଧ କରି ଆଜି ବିଜେପି ଯୁବମୋର୍ଚ୍ଚାର ବିକ୍ଷୋଭ। ବରଗଡ଼ ଚାଷୀ ମୃତ୍ୟୁ ଘଟଣାରେ କୃଷିମନ୍ତ୍ରୀ ଦେଇଥିବା ମନ୍ତବ୍ୟ ପ୍ରତିବାଦରେ ଆଜି ବିଜେପି କୃଷକ ମୋର୍ଚ୍ଚାର ଆନ୍ଦୋଳନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ସଦର ବ୍ଲକ ଡିଏଲ୍ଡବ୍ଲ୍ୟୁଙ୍କ ଘରେ ଭିଜିଲାନ୍ସ ରେଡ୍ ଏବଂ କାଳବୈଶାଖୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ସକାଳର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।